ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏବେ ଏବେ ଆସୁଛି କିଛି ବଡ଼ ଖବର। ଏପ୍ରିଲ 1ରୁ ରାଜ୍ୟରେ ପ୍ରବଳ ଉତ୍ତାପ୍ତ ଅନୁଭୂତ ହେଉଛି। ଅନେକ ରାଜ୍ୟରେ ତାପମାତ୍ରା 35 ଡିଗ୍ରୀ ଛୁଇଁଥିବା ବେଳେ ଓଡ଼ିଶାରେ ସବୁଠୁ ଅଧିକା 40 ଡିଗ୍ରୀ ପାର ହେଉଛି ତାପମାତ୍ରା। ରାଜ୍ୟରେ ପ୍ରବଳ ଗୁଳୁଗୁଳୁ ଏବଂ ଗରମ ଅନୁଭୂତ ହେଉଥିବା ବେଳେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ 4 ଦିନ ପ୍ରବଳ ଖରାରେ ସିଝିବ ଓଡ଼ିଶା। ଏଥିଲାଗି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ଏହାରି ଭିତରେ ଆସନ୍ତା 6 ତାରିଖ ବେଳକୁ ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଏକ ନିମ୍ନଚାପ ରେଖା ପ୍ରଭାବରେ କାଳବୈଶାଖୀ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଆଣିପାରେ ବୋଲି ପୂର୍ବାନୁମାନ କରାଯାଉଛି। ତେବେ କେଉଁ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ପବନ ଦେଖିବାକୁ ମିଳିବ, ତା ସହିତ ଏହି ହିଟ୍ ୱେଭ୍କୁ ନେଇ କ'ଣ ରହିଛି ପୂର୍ବାନୁମାନ, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଦ୍ୱାରା ପାଣିପାଗକୁ ନେଇ ସଠିକ୍ ଖବର ଆପଣମାନେ ପାଇପାରିବେ। ତା ସହିତ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଲୋକମାନେ ବାହାରେ ନ ବୁଲିବାକୁ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ ଅଧିକ ତଥ୍ୟ ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ସବୁଠୁ ଅଧିକା ତାପମାତ୍ରା 40.4 ଡିଗ୍ରୀ ଏବଂ ତାଳଚେରରେ 40.4 ଡିଗ୍ରୀ ସେଲସିୟସ୍ ଛୁଇଁଥିଲା ତାପମାତ୍ରା। ଆହୁରି 6ଟି ସହରର ପାରଦ ବଢ଼ିଛି। ଆଜି ଅନୁମାନ କରାଯାଉଛି 2 ଦିନ ଏଭଳି ତାପମାତ୍ରା ରହିବ। ପଶ୍ଚିମ ଝଡ଼ର ପ୍ରକୋପ ରହିବ, ତେଣୁ ଜଳବାଷ୍ପ ରାଜ୍ୟ ଭିତରକୁ ପ୍ରବାହ କରୁଛି। ଆସନ୍ତା 4ରୁ 6 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ଆହୁରି 2 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଗ୍ରୀଷ୍ମ ପ୍ରବାହ ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ମୁଖ୍ୟତଃ ରାଜ୍ୟଗୁଡ଼ିକରେ ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ଉପୁଜିବ। ରାତି ତାପମାତ୍ରା 100 ଠାରୁ ଅଧିକା ରହୁଛି, ତେଣୁ ଉଷ୍ମ ଚେତାବନୀ ମଧ୍ୟ ଜାରି କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଗୁଳୁଗୁଳି ସ୍ଥିତି ବୃଦ୍ଧି ପାଇବ। ଗତକାଲିଠୁ ଚେତାବନୀ ଜାରି କରାଯାଇଛି। ଉପକୂଳ ଓଡ଼ିଶାର ଭଦ୍ରକ, ଯାଜପୁର, କଟକ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର ବଲାଙ୍ଗୀର, କନ୍ଧମାଳ ଆଦି ଜିଲ୍ଲାରେ ରାତିର ତାପମାତ୍ରା ମଧ୍ୟ ଅଧିକା ରହୁଛି। ଅନ୍ୟପଟେ ଆସନ୍ତା 6 ତାରିଖ ବେଳକୁ ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ନିମ୍ନଚାପ ରେଖା ପ୍ରଭାବରେ କାଳବୈଶାଖୀ ବର୍ଷା ଓଡ଼ିଶାବାସୀଙ୍କୁ ଆଶ୍ୱସ୍ତି ଆଣିପାରେ ବୋଲି ସୂଚନା ଦିଆଯାଉଛି। ଯଦି ଆମେ ଦେଖିବା, ତେବେ ଆସନ୍ତା 7 ତାରିଖ ବେଳକୁ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ହାଲୁକାର ବର୍ଷା ଗୋଟେ ଦୁଇଟି ସ୍ଥାନରେ ହୋଇପାରେ। ତା ସହିତ ଯଦି ଆମେ ଦେଖିବା, 8 ତାରିଖ ବେଳକୁ ସାରା ଓଡ଼ିଶାରେ ଗୋଟେ ଦୁଇଟି ସ୍ଥାନରେ ହାଲୁକା ବର୍ଷା ଆଶ୍ୱସ୍ତି ଆଣିବ ବୋଲି ସୂଚନା ଦିଆଯାଉଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଟିକିଏ ଅଧିକା ବର୍ଷା ହୋଇପାରେ। ତା ସହିତ 9 ତାରିଖ ମଧ୍ୟ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ଦିଆଯାଉଛି।